ହଠାତ୍ ରୋଷେଇ କରୁ କରୁ କ'ଣ ମୋର ହଠାତ୍ ମନେ ପଡ଼ିଗଲା, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଜୟ ଶ୍ରୀ ଜଗନ୍ନାଥ। ଶୁଭ ସକାଳ। ସକାଳୁ ଉଠି ସୁଜି ବନେଇଦେଲି। ଆଗେ ତ ପେଟ ପୂଜା। ସୁଜି ବନେଇଦେଲି, ମୋ ମାଆକୁ ଟିକେ ନେଇ ଦେଇଦେଲି। ତାପରେ ମୋ ନିଜ ପାଇଁ ନେଇକି ଗଲି ଖାଇବା ପାଇଁ। ଖାଇଦେଇକି ଚାଲିଲି ଛାତକୁ। ଲୁଗାପଟା ସବୁ ଶୁଖେଇଦେଲି, ଯେହେତୁ ବର୍ଷା ଆସୁଛି ନା, ଖରା ହେଉଛି, ଶୁଖେଇଦେଲି। ଶୁଖେଇ ଦେଇ ସାରିକି ତଳକୁ ପଳେଇ ଆସିଲି। ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ତାପରେ ତଳକୁ ପଳେଇ ଆସିକି ମୋର ପେଟ ପୂଜା ପାଇଁ, ଫେର ଦ୍ୱିପହର ପାଇଁ ଲଞ୍ଚ ପାଇଁ ପ୍ରସ୍ତୁତ କଲି। ଡାଲମା ବସେଇଦେଲି, ତାପରେ ମାଛ ମସଲା କଲି, ମାଛ ମସଲା, ଡାଲମା, ତାପରେ ଭାତ ବସେଇଦେଲି। ଭାତ ବସେଇ ବସଉ ବସଉ ମୋର ହଠାତ୍ ମନେ ପଡ଼ିଗଲା କି ଚୁଟିରେ ତେଲ ହିଁ ଲଗେଇ ନଥିଲି ବୋଧେ, ହେଇଗଲାଣି କେଉଁ ଦିନଠୁ। ତାପରେ ଚାଲିଲି ସିଧା ମୋ ମାଆ ପାଖକୁ। ମୋ ମାଆ ମୋର ସବୁବେଳେ ମୁଣ୍ଡରେ ତେଲ ଲଗେଇଦିଏ। ମୁଣ୍ଡରେ ତେଲ ଲଗେଇ ଦେଇକି ମୁଁ ଚାଲିଲି, ଖାଇଦେଲି। ଖାଇସାରିକି ଛାତ ଉପରକୁ ଗଲି ପୁଣି ଲୁଗା ଆଣିବା ପାଇଁ। ଲୁଗା ଆଣି ସାରିକି ଶୋଇବାକୁ ଚାଲିଲି। ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।